ହେଲୋ ହେଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ମୁଁ ଆଉ ମୋ ବୋଉ ମିଶିକି ଯାଇଥିଲି ହାଟକୁ। ମୋ ବୋଉ ପଚାରିଲା, "କ'ଣ ଖାବୁ କହ?" ମୁଁ କହିଲି, "ମୁଁ କିଛି ଖାଇବିନି, ଇପି ନେବି।" ତ ଇପି ନେଇକି ଘର କତିକି ଚାଲି ଆସିଲି। ଏଠି ସବୁ ରେଡି କରି ରଖିଦେଲି, ଫୁଲକୋବି, ପିଆଜ, ମଟର ଛୁଇଁ, ଗାଜର, ବିଲାତି, ରସୁଣ। ଆଉ ଗୋଟେ କଥା, ମୁଁ ଯୋଉ ଟ୍ରିକ୍ରେ ଇପି କରିବି, ଆପଣମାନେ ସେଇ ଟ୍ରିକ୍ରେ କଲେ ହିଁ ଭଲ ଲାଗିବ। ତାପରେ ଟିକେ ଇପି ଛିଡ଼ିକି ମସଲାଟା ଟିକେ ପାଟିରେ ପକେଇଦେବେ। ତାପରେ ଇପି ସିଝି ଆସିଲେ ତାକୁ ଗୋଟେ ବେଲାକୁ କାଢିଦେବେ। କାଢି ସାରିଲା ପରେ କଢେଇରେ ତେଲ କିଛି ପକେଇଦେବେ। ତାପରେ ଯୋଉ ପରିବା ସବୁ କାଟିକି ରଖିଥିଲେ, ସେଗୁଡ଼ା ସବୁ ପକେଇଦେବା। ପକେଇ ଦେଇକି ତାକୁ ଟିକେ ଢାଙ୍କୁଣି ମାରିଦେବା, କାହିଁକି ନା ସେଗୁଡ଼ା ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ହାଲକା ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇକି ସିଝିଦେବେ। ଆଉ ତାପରେ ସିଝି ସାରିଲା ପରେ ତାକୁ ଗୋଟେ ବେଲାକୁ କାଢିକି ରଖିଦେବା। ତାପରେ ଆବେଳେ ତେଲ ପକେଇକି ଟିକେ ରସୁଣ ପକେଇଦେବା। ତାପରେ କଟା ପିଆଜ ପକେଇଦେବା। ତାପରେ ବିଲାତି ପକେଇଦେବା। ତାପରେ ଆଉ ସବୁ ଯେତେ ସବୁ ବ୍ରହ୍ମାଣ୍ଡରେ ମସଲା ଅଛି, ସବୁ ସେଇନ ପକେଇଦେବା। ଯାହା ପାରିବେ ପକେଇଦେବେ। ତାପରେ କିସ କରିବେ ନା ଘାଣ୍ଟି ଘୁଣ୍ଟି ଚାରିକାଟି ପକେଇବେ। ତାପରେ ଯାଇକି ଯେଉଁ ମାନେ ପନିପରିବା ଗୁଡ଼ାକ ସବୁ ଭାଜିକି ରଖିଥିଲେ, ସେଗୁଡ଼ା ପକେଇ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଇପି ଟିକେ ପକେଇଦେବା। ପୁଣି ତାକୁ ଘାଣ୍ଟି ମାଣ୍ଟି ଘାଣ୍ଟି ମାଣ୍ଟି ଚାରିକାଟି ଦେବା। ଲାଷ୍ଟକୁ ଇପି ମସଲା ଯେଉଁ ଥିଲା, ସେଗୁଡ଼ା ଟିକେ ଉପରେ ପକେଇଦେବା। ଆଉ କ'ଣ? ତାପରେ କ'ଣ, ଆପଣ ତ ସବୁ ଜାଣିଥିବେ ମୁଁ ଆଉ କ'ଣ କରିବି। ମାନେ ଖାଇବା କଥା ନୁହେଁ, ତାପରେ କାଢ଼ିକି ଦେଖିବ କେମିତି ଲାଗୁଛି। ବାସ୍ନା ଟିକେ ଶୁଙ୍ଘିବ, ମୁଁ ଯେମିତି ଶୁଙ୍ଘୁଛି। ଶୁଙ୍ଘି ସାରିଲା ପରେ ଦେଖିବ, ବାସ୍ନା ଯଦି ଭଲ ଆସୁଥିବ, ତାହେଲେ ଆଉ କ'ଣ, ବହୁତ ଭଲ ହେଇଥିବ। ଆଉ ତାପରେ ତା ପାଖରେ ଟିକେ କେଚପ୍ ରଖିକି ଫଟୋଟାକୁ ଟିକେ ଉଠି ନେବେ। ଉଠି ସାରିଲା ପରେ ମୋର ଟିକେ ଖାଇଦେବେ। ଆଉ ମୁଁ ତ ଖାଇକି ଜାଣିଲି ଟେଷ୍ଟ କେମିତି ହେଇଛି। ମୁଁ ଟିକେ ଆପଣମାନଙ୍କୁ ବି ଟିକେ ନିହାତି ଦେବା ପାଇଁ ଚାହୁଁଛି। ଆପଣ ଟିକେ ଖାଇକି କୁହନ୍ତୁ ଦେଖି କେମିତି ହେଇଛି। ନିହାତି ଟିକେ ଖାଆନ୍ତୁ, ଖାଆନ୍ତୁ। ନା ନା, ଟିକେ ଖାଲି ଖାଆନ୍ତୁ। ହଁ, ଆପଣ ତ ଖାଇଲେ, ଦେଖିଲେ କେମିତି ହେଇଛି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଗୋଟେ କଥା, ମୁଁ ଯେମିତି କଲି ସେମିତି ହିଁ କରିବେ। ସେମିତି ନ କଲେ ଆପଣଙ୍କ ଟେଷ୍ଟ ଆସିବନି, ତ ମୁଁ ସେଥିପାଇଁ ଦାୟୀ ନୁହେଁ। ତ ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଇ ବାଇ, ଟାଟା।